ଆସୁଛୁ ତ ଆଜି? ଓହୋ ହଉ ହଉ ଆସେ ଆସେ। କାକୁଛନ୍ତି ସେ ପାଇଁ କାଳେ ସିଏ ଆସୁନି ତ? ହୟୋ ସିଏ ପୁଣି ଆସିଯାଉଛି। ନାଇଁ ନାଇଁ ତମ ଭୋଟର କିଛି କାମ ଧାମ ନାହିଁ ନା କଣ? ଯେତେବେଳେ ଦେଖ 2 ଦିନକୁ ହେଇନଥିବ ନା କାହିଁକି ପଳେଇ ଆସୁଛି ମାରିଛି ଆମ ଘରକୁ। ଚାରିଟା ଭାଇ ଆଉ କାହା ଘରକୁ ତ ଯାଉନି କାହିଁ ଖାଲି ତମରି ଘରକୁ ପଳେଇ ଆସୁଛି। ଆସିଗଲା ମାନେ ଭଉଣୀ ସାରାକୁ ବାହାରି ପଡୁଛି ଆଉ ଖାଲି ମଟନ ଚିକେନ ପନିର ଆଣିକିନା ବେଶୀ ଦଉଛ କାହିଁକି ନା ଆସିବ। ଚୁଡ଼ି ଟିକିଲି କ୍ଲିପ ଆରମ୍ଭ କରି ଡ୍ରେସ ଜୋତା ଛତା ସବୁ ଆଣିକି ଯୋଗେଇ ଦବ। 2 ଦିନ ରହିବା ପାଇଁ ଆସିବ କହିବ ନା କଣ? 2 ମାସ ନହେଲେ ବି ତା ମନ ପୁରିବନି। ଧୀର ମହାରାଣୀ ବସି ପଡିବ ଅର୍ଡର ଉପରେ ଅର୍ଡର କରିବ। ଭାଉଜ ଚା ଦିଅ, ଭାଉଜ ପାଣି ଦିଅ, ଭାଉଜ ପକୁଡି ଟିକେ ହେଇଯାଉ, ଭାଉଜ ଆଜି କେକ୍ ଟିକେ ବନଉନ। ମୁଁ ତ ଯେମିତି ଏଠି ହୋଟେଲ ଖୋଲିଛି ଆଉ ମୁଁ ରୋଷେଇ ସିଏ ବସିକି ଅର୍ଡର ଦବ ମୁଁ ଖାଲି ରାନ୍ଧିପଡେ ତାକୁ ଖାଇବାକୁ ଦେବି ଆଉ ଭଉଣୀ ମଝିରେ ମୁହଁ ଖୋଲିବନି। ବସ୍ କିଛି ମାନେ ଦରକାର ନାହିଁ। ମୁଁ ଜାଣିଛି ତମେ ତମ ଭଉଣୀ ସପୋର୍ଟ ନେଇକି ଖାଲି ଖାଲି ସଫେଇ ଦବ। ନା ନା ସିଏ ତମକୁ ହେଲ୍ପ କରିବ, ନା ନା ସିଏ ସେମିତି କରିବନି, ନା ନା ଥାଉ ତମେ ତ ସକାଳୁ ବାହାରି ଯାଉଛ ଅଫିସକୁ ତାପରେ ଦିନ ଯାକ ପସନ୍ଦ ହଉଛି। ହଁ ସିଏ ତ ସିଏ ତା ସାଙ୍ଗରେ ତାର ସେ ବୁଢା ପେଟୁ ଆସନି ଆଉ ତାର ପୁଣି 2ଟା ଛୁଆ। କାହାର କେ କମ ନୁହଁ। ଜଣେ ମାଇଁ ଏତେ ଦିଅ ଭାଉଜ ସେଟା ଦିଅ ଖାଲି ଅର୍ଡର ଉପରେ ଅର୍ଡର ମାରୁଛନ୍ତି। ଶୁଣ କହି ଦଉଛି ତମ ଭଉଣୀ କୌଣସି ପ୍ରକାରରେ ଯଦି ମୋ ଘରରେ ଗୋଡ ପକାଏ ମୁଁ ବାପ ଘରକୁ ଚାଲିଯିବି। ହେଲା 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 ମନା କରିଦେବି ତ? ଠିକ ଅଛି ମନା କରିଦେବି, ତମ ଇଚ୍ଛା। ବାକି ବାକି କଣ କହିକି ମନା କରିବି? କଣ କହିବ ମାନେ? କଣ ବି କହି ମନା କରିଦିଅ। ହ୍ୟାଲୋ। ଯାହା ହଉ ଗୋଟେ ଗ୍ରହ ଗଲା। ଓହୋ କମା ଆସ ତମ ଭଉଣୀ ତ ମନା କରୁଛନ୍ତି ତମେ ଆସନି ବୋଲି, ଆଉ ମୁଁ କଣ କହିବି? ତମେ ସେତେବେଳୁ ମୋ ଭାଇ କଥା କହୁଥିଲ? ଆରେ ଶୁଣ ଶୁଣ ତମେ ଯାଉଛ ଯଦି ଚିକେନ କୁ ମଟନ 2 କିଲୋ ଲେଖାଏଁ ଦେଇଥିବ ମୋ ଭାଇ ଆସିବ।